ପ୍ରମୁଖ ଶୈବପୀଠମାନଙ୍କ ମଧ୍ୟରେ ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ହେଉଛି ନୟାଗଡ଼ ଜିଲ୍ଲା ବାହାଡ଼ା ଝୁଲା ଜାମୁପାଟଣାସ୍ଥିତ ବାବା ଦୂତିକେଶ୍ୱରଙ୍କ ପୀଠ। ରାଜ୍ୟର ଏକ ପ୍ରମୁଖ ଶୈବପୀଠ ଭାବେ ପରିଚିତ ଏହି ପୀଠ ହଜାର ହଜାର ଶ୍ରଦ୍ଧାଳୁ ଓ ଶୈବ ଭକ୍ତଙ୍କ ପାଇଁ ଆରାଧନାର ଏକ ପ୍ରମୁଖ ସ୍ଥଳୀ। ଶ୍ରୀ ଶ୍ରୀ ଦୂତିକେଶ୍ୱର ମହାଦେବ ହେଉଛନ୍ତି ଓଡ଼ିଶାର ଗୋଟିଏ ଅନ୍ୟତମ ଶୈବପୀଠ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଶୁଳିଆ ପାହାଡ଼ ପାଦଦେଶରେ ଏକ କୋରଡ଼ ଭିତରେ ପ୍ରଭୁ ଆବିର୍ଭାବ। 1913 ମସିହାର କଥା, ଏଠି ସବୁ ଯେଉଁ ଆଦିବାସୀ ଲୋକମାନେ ଆସନ୍ତି ଜଙ୍ଗଲ ଜିନିଷ ସଂଗ୍ରହ କରିବା ପାଇଁ, ତା ଭିତରେ ଗୋଟିଏ ଦୂତି ନାମରେ କନ୍ଧୁଣୀ ଆଦିବାସୀ ଝିଅ ଗୋଟିଏ ପିଠଳ ଆଳୁ ଟାଇପ୍ର ତାକୁ ଦେଖିଛି ଓ ତାକୁ ଖନନ କରିବାକୁ ଯାଇଛି। ତାର ଖନନଟି ଠିକ୍ ପ୍ରଭୁଙ୍କ ଶକ୍ତି ଉପରେ ଆଘାତ କରିଛି, ସେଇଥିରୁ ହିଁ ରୁଧିର ବାହାରିଛି, ରକ୍ତସ୍ରାବ ହେଇଛି, ସେଇ ଝିଅଟି ପୁରା ମୂର୍ଚ୍ଛା ହେଇଯାଇଛି। ଆଉ ଯେଉଁ ପାଖାପାଖି ଲୋକ ସବୁ ସଂଗ୍ରହ କରୁଥିଲେ ସେମାନେ ସବୁ ଦୌଡ଼ିକି ଆସିଛନ୍ତି, ସେମାନେ ଦେଖିଛନ୍ତି ପ୍ରକୃତରେ ରକ୍ତସ୍ରାବ ହେଉଛି। ତାପରେ କେତେ ଲୋକଙ୍କର ବି ସନ୍ଦେହ ହେଇଛି, ତତ୍କ୍ଷଣାତ୍ ଏଇ ଖବର ଯାଇକି ନୟାଗଡ଼ ଜିଲ୍ଲା ରଜା ଥିଲେ ଯେତେବେଳେ ନୟାଗଡ଼ର ସୂର୍ଯ୍ୟମଣି ସିଂ, ତାଙ୍କରି ପାଖରେ ଏ ଖବର ପହଞ୍ଚି। ରଜା ହଠାତ୍ ସେତେବେଳେ ତ ଜଙ୍ଗଲ, ଘଞ୍ଚ ଜଙ୍ଗଲ, କୋରଡ଼ ଜାଗା, ରଜା ପୁରା ହାତୀରେ ବସିକି ଆସିଥିଲେ, ବନ୍ଧୁକ ଫନ୍ଧୁକ ଧରିକି ଭିତରେ ପଶିଥିଲେ, ଦେଖିଥିଲେ ଏ ଘଟଣା, ତାକୁ ବି ତଦାରଖ କରିଥିଲେ ଓ ପ୍ରକୃତରେ ଇଏ ସତ୍ୟ ଘଟଣା। ତାପରେ ସେ ଯେଉଁ ଦୂତି, ତା ନାଁରେ ଦେଇଛନ୍ତି ବାବା ଦୂତିକେଶ୍ୱର। ଏଠି ଲୋକ ବହୁତ ଗୁହାରିଆ ପଡ଼ନ୍ତି, ଯେହେତୁ ପଶ୍ଚିମକୁ ଆସି ଓ ଶିବ ଛୁଟି ଆସନ୍ତି, କିଏ ମାନେ ବେକ କାଟିଛନ୍ତି, କିଏ ଜିଭ କାଟିଛନ୍ତି, କିଏ ଇନ୍ଦ୍ରୀ କାଟିଛନ୍ତି, ଓ ସନ୍ତାନ ସନ୍ତତି, ମୁଖ୍ୟତଃ ସନ୍ତାନ ସନ୍ତତି ଯାହାର ନଥାଏ ସେମାନେ ବେଶୀ ଏଇଠି ଆସନ୍ତି ଏବଂ କାର୍ଯ୍ୟକାରୀ ହୁଏ। ଏଠି ବହୁତ ଲୋକ ଛୁଟି ଆସନ୍ତି ସେଇଟା ପାଇଁ। ଘଞ୍ଚ ବନାନୀ ଓ ସୁନ୍ଦର ପ୍ରାକୃତିକମୟ ପରିବେଶରେ ଏହି ମନ୍ଦିରର ଶୋଭାରାଜି ବେଶ ଆକର୍ଷଣୀୟ। ଭାବ ଓ ବିଶ୍ୱାସର ପ୍ରତୀକ ଭାବେ ପରିଚିତ ବାବା ଦୂତିକେଶ୍ୱର। ମୁଁ ଦେଖିବା ଫଳରେ ଏଇଠି ଆଜ୍ଞା କିଛି ନଥିଲା, ବହୁତ ଜଙ୍ଗଲ। ମୁଁ ଯେତେବେଳେ ଜାଣିବା ଟାଇମ୍ରେ ଆଜ୍ଞା ମୁଁ ଏଇଠି ସାଇକେଲରେ ଆସିଥାଏ, ଆମ ଟାଇମ୍ରେ ସାଇକେଲ ଥିଲା, ମୁଁ ସାଇକେଲରେ ଚଲାଇକରି ଟିକେ ଆସେ। ଦେଖିଲା ବେଳେ ବହୁତ ଜଙ୍ଗଲ ପାହାଡ଼ ହେଇକି ଥିଲା, ଭକ୍ତମାନେ ବହୁତ ଏଠାରେ କମ୍ ଥିଲେ। କିନ୍ତୁ ଦୂତିକେଶ୍ୱର ହେଉଛନ୍ତି, ଇଏ ହେଉଛନ୍ତି ଆଜ୍ଞା, ଇଏ ହେଉଛନ୍ତି ଆମର ପଶ୍ଚିମମୁଗା ଠାକୁର। ଆପଣ ଲେଖା ହେଇଛି 108 ଶିବ ଦର୍ଶନ କରିବା ଯେତିକି ପୁଣ୍ୟ, ଗୋଟେ ପଶ୍ଚିମମୁଗା ଶିବ ଦର୍ଶନ କରିବା ସେତିକି ପୁଣ୍ୟ, ଲକ୍ଷେ ବେଲପତ୍ର ଚଢ଼ାଇବା ଯେତିକି ପୁଣ୍ୟ, ଗୋଟେ ଶିବ ପଶ୍ଚିମମୁଗା ଶିବ ଦର୍ଶନ କରିବା ସେତିକି ପୁଣ୍ୟ। ଦୂତିକେଶ୍ୱରଙ୍କର କାମ ହେଉଛି ସକାଳୁ ଆମର ଦୂତିକେଶ୍ୱର ଆମ ନୟାଗଡ଼ ଜିଲ୍ଲାର ବହୁତ ପ୍ରତ୍ୟକ୍ଷ ଠାକୁର, ଯେଉଁଠି ଲୋକମାନେ ଜୀବ ଅଣ୍ଡ ବେକ କାଟିକି ଥୋଇଦିଅନ୍ତି, ଯେଉଁଟାରେ ଆମର ଏଇଠି ଲାଗେ। ମେନ୍ ହେଲା ଆଜ୍ଞା ବିଶ୍ୱାସ, ବିଶ୍ୱାସ ଅଛି ସବୁ କିଛି ଅଛି, ବିଶ୍ୱାସ ନାହିଁ ତ ଆଜ୍ଞା କିଛି ନାହିଁ। ମନ୍ଦିର ଚତୁଃପାର୍ଶ୍ୱରେ ଥିବା ପାର୍ଶ୍ୱ ଦେବାଦେବୀ ଏହି ମନ୍ଦିରର ପରିବେଶକୁ ଅଧିକ ଭକ୍ତିମୟ କରିଦେଇଥାଏ। ଗୋଟେ ଦେଶ
ସେ ସମସ୍ତଙ୍କର ମନୋକାମନା ପୂରଣ କରନ୍ତି। ସେ ପ୍ରଭୁ ଦୂତିକେଶ୍ୱରଙ୍କ ଦୟା ଆମେ ମାନେ ଅକିଞ୍ଚନ। ଦୂତିକେଶ୍ୱର ଠିକ୍ ରାତି 5ଟା ବେଳେ ଗାଧୋଇବି, ତାଙ୍କର ସ୍ନାନ ହେବ। ସ୍ନାନ ପରେ ଦହି କ୍ଷୀର ଘିଅ ମହୁ ଲହୁଣୀ ତଭା ମର୍ଦ୍ଦନ ହେବେ। ତାପରେ ପାଣିରେ ଗଙ୍ଗା ସ୍ନାନ ପାଣି ଦିଆହେବ। ପାଣି ଦିଆ ପରେ ଚନ୍ଦନ କର୍ପୂର ଜାଇଫଳ କୁଙ୍କୁମ କସ୍ତୁରୀ ଗୋରସିନା ଅଗୁରୁ ଚନ୍ଦନ ବିଲୋପନ ହେବ। ତାପରେ ବେଲପତ୍ର ତୁଳସୀ ଫଳ ଦିଆଯିବ। ତାପରେ ଠାକୁରଙ୍କର ବାଳଭୋଗ ହେବ। ବାଳଭୋଗ ମଙ୍ଗଳ ଆଳତୀ ହେବ। ବାଳତୀ ଭୋଗ ପରେ ଦାତ୍ରୀ ସମାଗମ, ଦାତ୍ରୀଙ୍କର ଭୋଗରାଗ କରାଯିବ। ତାପରେ ଦିନ 11ଟା ବେଳେ ଶଙ୍ଖୁଡ଼ି ଭୋଗ ହେବ। ପୁଣି ରାତି 6ଟା ବେଳେ ଶଙ୍ଖୁଡ଼ି ଭୋଗ ହେବ। ସନ୍ଧ୍ୟା ଆଳତୀ ହେବ, ଶଙ୍ଖୁଡ଼ି ଭୋଗ ହେବ। ତାପରେ କବାଟ ବନ୍ଦ ହୁଏ। ଋତୁକେଶ୍ୱର ବଡ଼ ପର୍ବ ହେଉଛି କାର୍ତ୍ତିକ ମାସ ବାରେଳି ଯାତ୍ରା, ଯାହାକୁ କୁହନ୍ତି। ଦଶମୀ ଠାରୁ ପୂର୍ଣ୍ଣମୀ ଓ ମାଘ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ପୂର୍ଣ୍ଣମୀ ସପ୍ତଶମ୍ଭୁ ମିଳନ ହୁଏ। ଏଇ ଯେଉଁ ରୋଗ ପଡ଼ିଛି, ଏ ରୋଗ ଏ ବର୍ଷ ଦୁଇ ବର୍ଷ ହେଲା ବନ୍ଦ ହୋଇଯାଇଛି। ଏବଂ କାର୍ତ୍ତିକ ମାସରେ ହୁଏ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଏବଂ ଲିଙ୍ଗରାଜରେ ଏବଂ ଯେଉଁ 14 ପାଳି ଯାତ୍ରା, ଏଇ 14 ପାଳି ଯାତ୍ରା ବି ଏଠାରେ ହୁଏ। ମୁଁ ମାଘ ମାସ ପ୍ରତ୍ୟେକ ସୋମବାର କାର୍ତ୍ତିକ ମାସ ସୋମବାରରେ ହଜାର ହଜାର ଲୋକ ସମାଗମ ହୁଅନ୍ତି। ଏଇ ଦୂତିକେଶ୍ୱର ମହାପ୍ରଭୁ ଆଜି ବିଶ୍ୱର ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲନ୍ତୁ। କିମ୍ବଦନ୍ତୀ ଅନୁସାରେ ପ୍ରାୟ 1700 ଖ୍ରୀଷ୍ଟାବ୍ଦରେ ଦୂତି ନାମକ ଜଣେ ଆଦିବାସୀ ମହିଳା ଏହି ସ୍ଥାନରେ ମାଟି ଖୋଳୁଥିବା ବେଳେ ହଠାତ୍ ମାଟି ତଳୁ ରକ୍ତସ୍ରାବ ହୋଇଥିଲା। ଆମର ଆକ୍ଚୁଆଲି ମୋର ଯେତେବେଳେ ମ୍ୟାରେଜ୍ ହୋଇନଥିଲା, ଆମେ ସେତେବେଳେ ମାନସିକ ଥିଲା, ମାନେ ଗୋଟେ ବୋଉ ଆସିଥିଲେ ମୋ ସହିତ, କହିଲେ ଯେ ଯଦି ଗୋଟେ ପୁଅ ହେବ ତାହେଲେ ଆମେ ଏଠିକି ରୁଦ୍ରାଭିଷେକ କରିବୁ। ତାପରେ ଆମେ ଆସିଲା ପରେ ମାନସିକ ଥିଲା, ଆମେ ଆଜି ଆସି ପହଞ୍ଚିଲୁ। ଯାହା ସବୁ ବଢ଼ିଆ ବଢ଼ିଆ ଇଏରେ ହୋଇଗଲା, ମାନେ ଆତ୍ମବିଶ୍ୱାସ ସେତିକି ଅଛି ଭଗବାନଙ୍କ ଉପରେ। ଆଉ ଯାହା ବି ଆମେ ମାନସିକ ଏଠି କରୁଛୁ, ସବୁ ବି ସକ୍ସେସଫୁଲ୍ ହୋଇଯାଉଛି। ସେଇଥିପାଇଁ ଆମେ ଆସିକରି ଆଜି କାମ କରିକି ଯାଉଛୁ। ଏହାପରେ ନୟାଗଡ଼ର ତତ୍କାଳୀନ ରାଜା ସୂର୍ଯ୍ୟମଣି ଓ ଚନ୍ଦ୍ରମଣିଙ୍କ ସହାୟତାରେ ପଶ୍ଚିମମୁଖୀ ଫୁଟାଲିଙ୍ଗଙ୍କୁ ଏଠାରୁ ଉଦ୍ଧାର କରାଯାଇଥିଲା। ପୁରୀରୁ ଆସିଥିଲୁ, ମୋ ମମିର ମାନେ ଆତ୍ମବିଶ୍ୱାସ ଏଇଠି ବହୁତ ରହିଯାଇଛି। କହିଲେ ଯେ ମୋ ଆର ନାତିଟେ ହେଲେ ଆମେ ଏଠି ଚୁଟି ପକାଇକି ଯିବୁ, ଆଉ ସେମିତି ହେଲା। ଠାକୁର ବି ପୁଅଟେ ଦେଲେ, ଏଠି ଆସିବି ଆଉ। ବାବାଙ୍କୁ ପ୍ରଥମେ ଆବିଷ୍କାର କରିଥିବା ଆଦିବାସୀ ମହିଳା ଦୂତିଙ୍କ ନାମରେ ଏହି ସ୍ଥାନର ନାମ ବାବା ଦୂତିକେଶ୍ୱର ହୋଇଥିବା ବୋଲି ବିଶ୍ୱାସ ରହିଛି। ଦନ୍ତୀନାମ ଶତ ସହସ୍ରନା ହେମକନ୍ୟା ଶତାଧିକ ଗ୍ରୀବାଂ କୋଟି ସହସ୍ରନା ନନ୍ତୁଲ୍ୟ ଶିବ ଦର୍ଶନ ପଶ୍ଚିମାଭିମୁଖ ଶିବ ସର୍ପ ମେଖଳ ମଣ୍ଡିତ କୋଟି ଜନ୍ମାଦିତ ପାପ ତତ୍କ୍ଷଣାତ୍ ଦେବ ନାଶ୍ୟତି ଶ୍ରୀ ଦନ୍ତୀନାମ ଶତ ସହସ୍ରନା ଦନ୍ତୀମାନେ ହାତୀ ସହସ୍ର ହାତୀ ଦାନ କଲେ ଯେତି ପୁଣ୍ୟ ମଣିଷ ଅର୍ଜନ କରେ। ଏକାକି ଯଦି ପଶ୍ଚିମାଭିମୁଖ ଶିବଙ୍କୁ ଆପଣ ମାସକେ ବା ମାସକେ ଥରେ ଦର୍ଶନ କରି ସେଠି ପୁଣ୍ୟ ଅର୍ଜନ କରିବେ। ଦନ୍ତୀନାନ ଶତ ସହସ୍ର ନ ହେମକନ୍ୟା ଶତାନିକ ହେମ ଯେ କି ସୁନା
ସୁନାର କନ୍ୟା ତିଆରି କରି ସହସ୍ର କନ୍ୟା ଦାନ କଲି ଯେତିକି ପୁଣ୍ୟ ଅର୍ଜନ କରିବେ ଯେଉଁ ଲୋକ ମାସକେ ବା ବର୍ଷକେ ଥରେ ପଶ୍ଚିମାଭିମୁଖ ଶିବଙ୍କୁ ଦର୍ଶନ କରେ ସେତିକି ପୁଣ୍ୟ ଅର୍ଜନ କରିବ। ଦନ୍ତିନାନ୍ ଶତସହସ୍ରେଣ ହେମକନ୍ୟା ଶତାନିକ ଗ୍ରୀବାଙ୍କୋଟି ସହସ୍ରେଣ ଗ୍ରୀବା ମାନେ ଗାଈ ସହସ୍ର ଗାଈ ଦାନ କଲେ ଯେତିକି ପୁଣ୍ୟ ଅର୍ଜନ କରିବ। ଯେଉଁ ବ୍ୟକ୍ତି ଋତିକେଶ୍ୱର ପଶ୍ଚିମାଭିମୁଖଙ୍କୁ ଦର୍ଶନ କରେ ସେତିକି ପୁଣ୍ୟ ଅର୍ଜନ କରିବ। ଗ୍ରୀବାଙ୍କୋଟି ସହସ୍ରେଣ ନନ୍ତୁଲ୍ୟ ଶିବ ଦର୍ଶନ ପଶ୍ଚିମାଭିମୁଖ ଶିବ ସର୍ପ ମେଖଳ ମଣ୍ଡିତ କୋଟି ଜନ୍ମାଦିତ ପାପ ତତ୍କ୍ଷଣାତ୍ ଦେବ ନାଶ୍ୟତି। ଏ ହେଉଛି ଋତିକେଶ୍ୱରଙ୍କର ପୀଠ ପଶ୍ଚିମାଭିମୁଖ ଋତିକେଶ୍ୱର ମହାପ୍ରଭୁ ନିଜକୁ ନିଜେ ସେ ଉଦ୍ଭବ ହୋଇଛନ୍ତି। ଦୂତି ବୋଲି ଦୂତି ବୋଲି ଗୋଟିଏ ଝିଅ ଖନନ ପିଠଳ ଖୋଳିବା ସମୟରେ ଠାକୁରଙ୍କ ଦେହରେ ବାଜିଛି ସେଥିରୁ ବ୍ଲଡ଼ ବାହାରିଛି। ସେତେବେଳେ ଆମର ନୟାଗଡ଼ ରାଜା ଥିଲେ ସୂର୍ଯ୍ୟମଣି ଚନ୍ଦ୍ରମଣି ହାତୀର ପୃଷ୍ଠରେ ଆସିଥିଲେ ସେତେବେଳେ ଯାନବାହାନ କିଛି ନଥିଲା। ସେଆର ଦେଖିଲେ ସେ ବ୍ଲଡ଼ ବାହାରୁଛି ତା'ର ନାଁ ଥିଲା ଝିଅଟି ନାଁ ଥିଲା ଦୂତି ତା'ର ନାମାଙ୍କିତ ଦୂତିକେଶ୍ୱର। ଏଇ ଦୂତିକେଶ୍ୱରଙ୍କ ପୀଠରେ ବହୁତ ଗୁହାଦିଆ ତୁଟି ଅନ୍ଧକୁଶ ଜିଭକାଟି ବହୁତ ଗୁହାଦିଆ ବି ରକ୍ତାକ୍ତ ଜାଗା ହୁଏ। ଏଠି ବହୁତ ସାପ ମୁଁ ଦେଖିଛି ଏବଂ ଚିଟି ସାପ ବୋଡ଼ା ସାପ ରଣ ସାପ ନାଗ ସାପ ଧାମଣା ସାପ ବହୁତ ସାପ ବି ଆମେ ଦେଖୁ ଏବଂ ବହୁତ କାଳକୁଟ ବି ଅଛନ୍ତି ଏଠି କାଳକୁଟ ଯାହାକୁ ଯାହାର କାଳ ପରେ ତାକୁ ହିଁ କାଳ କାଳକୁଟ ମାରିଦିଏ। ପଶ୍ଚିମମୁଖୀ ବାବା ଦୂତିକେଶ୍ୱରଙ୍କୁ ଦର୍ଶନ କଲେ ଗୋଟିଏ କନ୍ୟା ଓ ଗୋଟିଏ ହସ୍ତୀ ଦାନ କରିବାର ପୁଣ୍ୟଫଳ ପ୍ରାପ୍ତ ହୁଏ ବୋଲି ଲୋକବିଶ୍ୱାସ ରହିଛି। ଶିବ ଏଠି ଦୂତିକେଶ୍ୱର ଭାବେ ପୂଜା ପାଆନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ହୁଏ କାର୍ତ୍ତିକ ପୂର୍ଣ୍ଣମୀ ତିଥିରେ। ଏଠି ବାରେଡ଼ି ଗୋଟେ ଯାତ୍ରା ବି ହୁଏ ବହୁତ ମାନେ ବହୁତ ଭିଡ଼ ହୁଏ ଏଠି ଯାତ୍ରା ଲୋକଙ୍କର ଲକ୍ଷ ଲକ୍ଷ ସମାଗମ ହୁଏ ଏବଂ ଲୋକମାନେ ଯାହା ମାନସିକ କରନ୍ତି ସେମାନେ ଭାବନ୍ତି ଯେ ଗୋଟେ ବିଶ୍ୱାସ ରହିଛି ସେମାନଙ୍କର ସେମାନେ ଯାହା ଚାହାନ୍ତି ସେମାନେ ସେଇଟା ମାନସିକ କରିକି ପାଆନ୍ତି। ଏହି ପ୍ରସିଦ୍ଧ ପୀଠ ଏକମାତ୍ର ପଶ୍ଚିମମୁଖୀ ଶୈବପୀଠ ଭାବେ ପ୍ରସିଦ୍ଧ ଅଟେ। ବାବା ଦୂତିକେଶ୍ୱର ହେଉଛନ୍ତି ବହୁତ ପ୍ରତ୍ୟଙ୍ଗ ଠାକୁର କିନ୍ତୁ ଚଳନ୍ତି ପ୍ରତିମା। ଏଠି ବହୁତ ଶହ ଶହ ଭକ୍ତମାନେ ଏଠିକି ଆସି ତାଙ୍କର ପୂଜା ଅର୍ଚ୍ଚନା କରି ସବୁ ଶୁଭଫଳ ପାଇଅଛନ୍ତି। ବହୁତ ବି ମାନସିକ କରିକି ସେମାନେ ମାନସିକ ତାଙ୍କର ସଫଳ ହୋଇଅଛି। ଆଉ ଏଠି ଜଳସାହି ମଧ୍ୟ ସବୁ ମାସରେ ଏଠି ହୁଏ। ବାବା ଦୀତିକେଶ୍ୱର ତିତିକା ସବରୀ ନାମରେ ସିଏ ଏଠି ପୂଜା ଜଣେ ଦୀତିକା ସବରୀ ସିଏ ଆସି ଦେଖିଥିଲେ ବାବାଙ୍କୁ ତାଙ୍କ ନାଁ ହେଲା ଦୀତିକେଶ୍ୱର ବୋଲି ଏଠି ନାମ ଦିଆଯାଇଛି। ଦୀତିକେଶ୍ୱର ବାବା ଚଳନ୍ତି ପ୍ରତିମା ସିଏ ସେ ସମସ୍ତଙ୍କର ଗୁହାରି ଶୁଣନ୍ତି ସମସ୍ତଙ୍କର ମାନସିକ ପୂର୍ଣ୍ଣ କରନ୍ତି। ବାବା ଦୂତିକେଶ୍ୱରଙ୍କର ଅପାର କରୁଣା ପାଇବା ପାଇଁ ଏଠାରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିଥାଏ। ନିଜର ମାନସିକ ପୂରଣ ପାଇଁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଚୁଟି ପକାଇବା ସହ ଏଠାରେ ବାନା ଓ ଶଙ୍ଖା ବାନ୍ଧିଥାନ୍ତି। ତ
तो यहीटा हूँ गोटे शैवपीठ जोटा कि भगवान प्रति समस्त गोटे आस्था थाए भल पाइबा थाए आ जो मैंने भी भगवान प्रति मानने जहाँ भी मानसिक करती पुण्य हुए मुझ अनुभूति कहूँ आज पर्यंत मु दीर्घ गोटे कह गए 12 वर्ष 15 वर्ष भितर मु बहुत भल पाए मो शिव को आ जहाँ भी मानसिक कर समय जहाँ भी मानसिक आज मोर फुलफिल होती भगवान जिते जहाँ भी मागे कारण यहाँ गोटे ज्योतिष गोटे शिवपीठ एमतीया तो जेकोसी मनीष जहाँ भी मानसिक रखू जदि निष्ठार सहित रखे तेल कंपलसरी सी सक्सेस हो फुलफिल हो तार मानसिक आउ बहुत लोग भी ये आसती निजर मानसिक रखती बहुत आम जलसार हुए रुद्राभिषेक हुए क्षीराभिषेक हुए आ बहुत भी करती जो भगवान भगवान प्रति विश्वास से अच्छी लोक मैंने ये आसती बहुत बहुत आम गहली भी हुए आम तो कार्तिक मास कथा कह मु कड़ू कड़ू कहीं कहीं भक्त आसती बहुत दूर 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 आसती ये एकत्रित हूँ भगवान प्रति मानसिक रखती जहाँकि आसंता वर्ष पर मानसिक रखिथे तो आसंता वर्ष आसा मानसिक फुलफिल हुए जहाद्वारा से आसती सहित कार्तिक मास रे आमर प्रत्येक सोमवार बहुत भीड़ हुए निजर मानसिक पूरण पाई स्थानीय लोके एही थारे अनेक समय रे गुहारिया पड़ी थांती एमती कंट्रोलर जड़े भक्त जड़े कंसार जो आसते य ग्रामांचल गाँ मान बुले कंसा बिक्री करुले 17 वर्ष बाहर पर पुओ झे न थाए से मंदिर को आसते जो मंदिर चौदल महाप्रु बेढ़ा बुलंती से लुआ पाते खाने काटिला छड़ेला छड़े पथर घोर दाढ़ कला दाढ़ करापर निजर अंड कोष पोछी काटिदेला यही भाव काटिक निज कोष दीटा को सड़े थो थाए जो मोर पुओ झे ना मोर अंड कोष लाभ कौन अच्छी एमती से माँ 7 दिन रहा आम मंदिर सेवायत मैंने बुढ़ा मैंने थाती से आसे देखे आश्चर्य हेल्ले कौन कर जहाँ नीति मुताबक नीति निम थाए नीति है 7 दिन मेरे घाट धीरे सुखी आसा मु 13 दिन दिन बर प्राप्त होगा आज तोर निश्चित पुओ हम तू जा ठाकुर मानसिक कला जो मोदी अंड कोष मुझे काटिदी किसी ना मोर पुओ हम केमी मो संसार करी केमी मो मानसिक पूर्ण हम केमी कि भगवान निर्देश है तू जहाँ तोर जहाँ कि निश्चित पुओ झीव तोर हम तू जा से गला गलापर 14 मास पर तार पुओर जन्म है मुझे ये भाव आश्चर्य है निजर अंड कोष पुओर हो पाला बाबा को आराधना करी अनेक भक्त असाध्य रोगरु आरोग्य लाभ करितिबार नजीर रहिछि जनर कैंसर पड़ीथिले कैंसर भल हलानी भल न बहुत खर्च हो गला ठाकुर माँ को आसला ठाकुर गुहार रहा गुहार रखा तो लोक भल भाव सेवा करूँ कहीं चलिए अक्षम थाए ये भाव से चली पारानी से पहाड़ पर गोटे गच बेल गछ मूल रहा बेल गछ जहाँ पत्र पड़ा से खाऊ थाए बेल पत्र खाई खाई दैनिक आम सकाल सन्दा नहीं दीटा हाथ में पाद दौ मो कि दिन पर 17-18 दिन पर रोग भल हो जाए मो कैंसर भल है कमी कहीं भल है कौन भी जर्मानु जो टेरी मागे जो साइंटिस्ट आसते फलो कले ठाकुर पादुक नहीं पादुक कौन अच्छी कहीं कैंसर रोगी भल है तर्जमा करतापर नेक्स्ट टाइम आसी ना ये भाव में एमती किसी दिन आलोचना है ठाकुर स्पिरीट बढ़ी चलता भक्त मान दिन दिन आसीगले भक्त मानक लग रहा एक ये पश्चिममुखी शिव नयगढ़ जिले में 12 संबंध हेल्ले पूर्वमुखी शिव ये हेल्ला पश्चिममुखी शिव एक हस्ती एक कोटी कन्यादान कर एक कोटी कन्यादान करवा एक कोटी हस्ती कन्यादान कले जी पुण्य मिले पश्चिममुखी शिव दर्शन कर अत्यधिक पुण्य मिली थाए लोक मन विश्वास अच्छी आम 100 पूर्वाभिमुखी शिव दर्शन करवा जहाँ 100 पूर्वा पश्चिमुखी शिव दर्शन करें ता बाबा ज्योतिश्वर मान पाखे जे मानसिक रखी जे मनस्कामना पूर्ण कर नड़िया बसई पथर से रखी मानसिक पुओ झीव निश्चित सफलता हासिल कर
ମନ୍ଦିର ପ୍ରବେଶ ଦ୍ୱାରରେ ବିରାଟ ପୁଷ୍କରିଣୀର ଦୃଶ୍ୟ ଓ ସୁଉଚ୍ଚ ପାହାଡ଼ର ଶୋଭାରାଜି ପ୍ରକୃତି ଓ ଦୈବ ଆରାଧନାର ଏକ ଅନନ୍ୟ ସଙ୍ଗମ ସ୍ଥଳ।